ରାଜ୍ୟବ୍ୟାପୀ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସବୁ ଜାଣିନି ଦାବିଷ୍ଣୁ ସାଜିଛି ରାଜ୍ୟ ଶାସନ ସ୍କୁଲଗୁଡ଼ିକରେ ପାଠ ପଢ଼ା ବ୍ୟାହତ ପିଲାଙ୍କ ଭବିଷ୍ୟତ ନେଇ ସରକାର ନୁହନ୍ତି ଚିନ୍ତିତ ଜନାରାୟଣଙ୍କ ଆହ୍ୱାନ ଶିକ୍ଷକଙ୍କ ଦାବି ଶୁଣନ୍ତୁ ସରକାର ଦାବି ପୂରଣ ନହେଲେ ପ୍ରତିବାଦ ହେବ ଜୋରଦାର ରାଜ୍ୟ ସାରା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିଲେ ଶିକ୍ଷକ କେନ୍ଦ୍ରୀୟ ହାରରେ ଦରମା ଜୁନିୟର ଶିକ୍ଷକଙ୍କୁ ନିୟମିତ କରିବା ସହ ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରୁ ଉଚ୍ଛେଦ କରିବା ଦାବିରେ ଜୋରଦାର ଆନ୍ଦୋଳନ କରିଛନ୍ତି ପ୍ରାଥମିକ ଶିକ୍ଷକ ସାମୟିକ ଛୁଟି ଆବେଦନ କରି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯାଇନାହାନ୍ତି ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲଗୁଡ଼ିକରେ ପାଠପଢ଼ା ଠପ୍ ହୋଇଯାଇଛି ପୂର୍ବରୁ ସମାନ ଦାବିରେ ବାରମ୍ବାର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗତ ସେପ୍ଟେମ୍ବର 5 ଗୁରୁଦିବସରେ ମଧ୍ୟ ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେଇଥିଲେ ଶିକ୍ଷକ କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ପୁଣି କରିଛନ୍ତି ହାଲ୍ଲା ବୋଲ ପୁରୀ ଖୋର୍ଦ୍ଧା ଗଞ୍ଜାମ କେନ୍ଦ୍ରାପଡ଼ା ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଜୋରଦାର ଆନ୍ଦୋଳନ ହୋଇଛି ବର୍ଷାରେ ଭିଜିଭିଜି ଚାନ୍ଦବାଲିରେ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା ଦୀର୍ଘ ବର୍ଷ ଉପରେ ହୋଇଗଲା ଆମର ଦାବି ପୂରଣ ହେଉନି ପ୍ରଥମ ଦାବି ଅଛି ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଠିକା ନିଯୁକ୍ତି କରାଯାଇଛି ସେଇଟାକୁ ଠିକା ନିଯୁକ୍ତିକୁ ଉଚ୍ଛେଦ କରିକି ସେମାନଙ୍କୁ ଯେମିତି ରେଗୁଲାର ପ୍ରଣାଳୀରେ ଅଣାଯାଉ ଦ୍ୱିତୀୟ କଥା ହେଲା ଆମର ଯେଉଁ NPS ପୁରୁଣା ପେନ୍ସନ୍ ଦାବି କରୁଛୁ ନୂଆ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରୁଛୁ ଓ ତୃତୀୟଟି ହେଲା ନ୍ୟାସନାଲ୍ ଗ୍ରେଡ୍ ପେ ଯେଉଁ 4200 ଅଛି ସେଇ ତିନିଟା ଡିମାଣ୍ଡକୁ ନେଇକରି ଆଜି ଆମେ ରାଜରାସ୍ତାକୁ ଲେଇଛୁ ଗୁରୁଦିବସ ଦିନ ସେପ୍ଟେମ୍ବର 5 ଶିକ୍ଷକମାନେ ଆଶା କରିଥିଲେ ଯେ ଇଣ୍ଟର ମିନିଷ୍ଟ୍ରାଲ କମିଟି ଶିକ୍ଷକମାନଙ୍କ ପ୍ରାଥମିକ ଶିକ୍ଷକମାନଙ୍କର ପାଇଁ କିଛି ଘୋଷଣା କରିବ ପ୍ରାଥମିକ ଶିକ୍ଷକମାନେ ଯେଉଁ ଅବହେଳିତ ହୋଇ ରହିଛନ୍ତି ତାଙ୍କର ଦାବିକୁ ନିଶ୍ଚିତ ଭାବେ କର୍ଣ୍ଣପାତ କରିକି ଶିକ୍ଷକମାନେ ଗୋଟେ କିଛି ଖୁସି ଖବର ଦେବେ କିନ୍ତୁ ତାହା ହେଇପାରିଲା ନାହିଁ ବର୍ତ୍ତମାନ ଆମର କୌଣସି ଦାବିକୁ ସରକାର ଶୁଣୁନାହାନ୍ତି ଏଇଥରକ ଆମେ ସମସ୍ତେ ଏକାଠି ହେଇଛୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେପର୍ଯ୍ୟନ୍ତ ଆମେ ଆଗାମୀ ଦିନରେ ଏମିତି ଧାରଣାରେ ବସିଥିବୁ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ କହିଛନ୍ତି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟ ସରକାର ଶିକ୍ଷା ଓ ଶିକ୍ଷକଙ୍କୁ ଗୁରୁତ୍ୱ ଦେଉନାହାନ୍ତି ଯାହା ନିନ୍ଦନୀୟ ଯଦି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଯିବ ତାହେଲେ ସମ୍ପୂର୍ଣ୍ଣ ସମାଜ ବିପର୍ଯ୍ୟସ୍ତ ହୋଇଯିବ ଏବଂ ଓଡ଼ିଶା ସରକାର ତ ପୁରା ଓଡ଼ିଆ ଶିକ୍ଷାକୁ ବିପର୍ଯ୍ୟସ୍ତ କରିସାରିଲେଣି ଆଉ ବି ଯେଉଁଟା ବାକି ଅଛି ସରକାର ଅବିଳମ୍ବେ ଶିକ୍ଷକମାନଙ୍କୁ ଡାକି ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଦାବି କରୁଛି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ BJP ଟିମ୍ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ଭେଟିଥିଲେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ 5 ପ୍ରକାରରେ ବିଭକ୍ତ କରି ବିଭ୍ରାଟ ସୃଷ୍ଟି କରିଛନ୍ତି ଯେଉଁଥିପାଇଁ ପ୍ରାଥମିକ ଶିକ୍ଷା ପ୍ରଦାନ ବାରମ୍ବାର ବାଧାପ୍ରାପ୍ତ ହେଉଛି ରାଜ୍ୟ ସରକାର ଶିକ୍ଷା ମାରଣ ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବାହାରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ସମୀର ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ହେବ ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ ଆମେ ସମସ୍ତେ ଚିନ୍ତିତ ଅଛୁ ସେ ବିଷୟରେ ତେଣୁ ମୋର ସରକାରଙ୍କୁ ପରାମର୍ଶ ଯେ ଇଏ ଅମୃତ କାଳଖଣ୍ଡରେ ପ୍ରାଥମିକ ସ୍କୁଲ ଯେଉଁଟା ଶିକ୍ଷାର ମୂଳଦୁଆ ସେ ମୂଳଦୁଆକୁ ଦୟାକରି ଆକୁ ଦୋହଲାନ୍ତୁ ନାହିଁ ମୂଳଦୁଆକୁ ସଶକ୍ତ କଲେ ଆଗାମୀକାଲିର ଓଡ଼ିଶାର ନାଗରିକ ସଶକ୍ତ ହେବ ଓଡ଼ିଶା ସଶକ୍ତ ହେବ ତ ସେ ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ ନାଇଁ ଷ୍ଟ୍ରାଇକ୍ ସେଭଳି ଭାବରେ ଆମ ଦୃଷ୍ଟିକୁ ଆସିନି ଯେଉଁମାନେ କର୍ମଚାରୀମାନେ ବିଭିନ୍ନ ବିଭାଗରେ ଯେଉଁଠି ଯାହା ଅଛି ଯାହା ଉଚିତ ହେବ ନିଶ୍ଚିତ ଭାବରେ ସେଥିପ୍ରତି ସେ ପଦକ୍ଷେପ ସରକାର ଗ୍ରହଣ କରିବେ ଯେଉଁ କମିଟିର ପରାମର୍ଶକୁ ନେଇକରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ ଏବେ ପ୍ରଶ୍ନ ଉଠୁଛି କେତେଦିନ ଯାଏ ସ୍କୁଲରେ ପାଠପଢ଼ା ବନ୍ଦର ତାମସା ଦେଖୁଥିବେ ରାଜ୍ୟ ସରକାର ତେବେ ଶିକ୍ଷକଙ୍କ ସହ ଆଲୋଚନା କରିବାକୁ ଆସିବେ ଶିକ୍ଷାମନ୍ତ୍ରୀ